ହସ୍ତତନ୍ତକୁ ସମ୍ମାନ ଦେବା ପାଇଁ ଏବଂ ବୁଣାକାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଜାତୀୟ ହସ୍ତତନ୍ତ ଦିବସ ଏଇଠି ପାଳନ କରୁଛେ। ଏବଂ ଏହି କ୍ରମରେ ଯେଉଁ ବୁଣାକାର ଭାଇ ଭଉଣୀମାନେ ଆମର ଏଇ ଐତିହ୍ୟକୁ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ବି ଦେଇଛୁ। ମୟୂରଭଞ୍ଜର ଫୁଟା ବସ୍ତ୍ର କିମ୍ବା ଆମର ହାବାସପୁରୀ କଳାହାଣ୍ଡିର କିମ୍ବା କେରଙ୍ଗ ବସ୍ତ୍ର ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଏବଂ ଧଳା ପଥର ପରଦା ଯେଉଁ କାରିଗରମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଜକୁ ପ୍ରାୟ 35 ବର୍ଷ ହେଲା ଏଇ ବୁଣା କାର୍ଯ୍ୟରେ ନିୟୋଜିତ ଅଛି। ମୋ ଜେଜେବାପାଙ୍କଠୁ ଆରମ୍ଭ କରି, ବାପାଙ୍କଠୁ ଆରମ୍ଭ କରି ବର୍ତ୍ତମାନ ପିଢ଼ିରେ ମୁଁ ବର୍ତ୍ତମାନ ଏଇ କାର୍ଯ୍ୟରେ ଆଉ ବର୍ତ୍ତମାନ କାର୍ଯ୍ୟରତ ଅଛି। ରାଜ୍ୟ ସରକାରଙ୍କ ଦ୍ୱାରା ହସ୍ତତନ୍ତ ବିଭାଗରୁ ଡିଜାଇନରେ ଦ୍ୱିତୀୟ ପୁରସ୍କାର ମିଳିଥିଲା। ଆଜି ବି ବୁଣାକାର ହିସାବରେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ଯେ ଆମେ ଯେଉଁ ବୁଣୁଛୁ ଶାଢ଼ୀ, ଇଏ ହେଉଛି ମୟୂରଭଞ୍ଜ ଆଦିବାସୀ ଶାଢ଼ୀ। ଇଏ ହେଉଛି କେବଳ ମୟୂରଭଞ୍ଜ ଟ୍ରାଇବାଲ ଶାଢ଼ୀ ବୋଲି ଇଏ ଏବେ ପ୍ରସିଦ୍ଧ। ଇଏ ମୟୂରଭଞ୍ଜ, କେଉଁଝର, ତାପରେ ଝାଡ଼ଖଣ୍ଡ, ବିହାର ଏସବୁ ସପ୍ଲାଏ କରାଯାଉଥିଲା। ଆଉ ତାପରେ ଏଥିରେ ମଜୁରୀ ବି ଭଲ ମିଳୁଛି। ଆଉ ସୋସାଇଟି ତରଫରୁ ଆମକୁ ଅଧିକ ପ୍ରୋତ୍ସାହନ, ତାପରେ ସରକାରଙ୍କ ତରଫରୁ ଆଉ ଟିକେ ପ୍ରୋତ୍ସାହନ କି ତାଲିମ ଦିଆଗଲେ ଆମେ ଆଉ ଅଧିକ ଟିକେ ରୋଜଗାର କରିପାରିବା। ମୟୂରଭଞ୍ଜ ଶାଢ଼ୀ, ଆଦିବାସୀ ଶାଢ଼ୀ ଯେ ଟ୍ରାଇବାଲ ଶାଢ଼ୀ ବୁଣିଥିବାରୁ ଏ ଆମେ ତାଲିମ ପାଇକିରି ଏଇଟା 5 ବର୍ଷ ହେଲା ବୁଣିବାର ଆମକୁ ଆଜି ଏ ଆର୍ଟଟା ମିଳିପାରିଛି। ହାବସପୁରୀ ଡିଜାଇନ୍ ଯେନ୍ଟା ଆମେ କହୁଛୁ, ସେଇଟା ହେଉଛି ତାର ମାଛ, ଫୁଲ ଆଉ ଭଲ ଭଲ ଝୁଟିରେ ସେଇଟା ପ୍ରସ୍ତୁତ ହୁଏ। ଆଉ ତାକୁ ଆମର ଜିଆଇ ଟ୍ୟାଗ୍ ମଧ୍ୟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମାନେ ଭାରତ ସରକାର ଆମକୁ ଦେଇଛନ୍ତି। ପ୍ରଥମରେ ଯେତେବେଳେ ବହୁତ ବର୍ଷ ପୂର୍ବରେ, 25-30 ବର୍ଷ ପୂର୍ବରେ, ସେଟା ଗୋଟେ ହାବସପୁର ଗାଁ ବୋଲି ଗୋଟେ ଥିଲା। ସେଥିରେ ସେଟା କନ୍ଧ ଶାଢ଼ୀ ହିସାବରେ ତାକୁ ବନାଯାଉଥିଲା। ତ ଏବେ ବର୍ତ୍ତମାନ ଆମ ଚିଚେଇଗୁଡ଼ା ଡବ୍ଲ୍ୟୁସିଏସ୍ରେ ତାକୁ ଆମେ ସେଟା ମୋଟା ସୂତାରେ ତିଆରି କରୁଥିଲେ ସେମାନେ ଆଉ ଛୋଟ ବସ୍ତ୍ର ତିଆରି କରୁଥିଲେ। ତାକୁ ଆମେ ଏବେ ବର୍ତ୍ତମାନ ଏବେର ଟେକ୍ନୋଲୋଜି ହିସାବରେ ଆମେ ତାକୁ ଗୋଟେ ପାଟରେ ମଧ୍ୟ ପ୍ରସ୍ତୁତ କରିଥିଲୁ ଆଉ ଏବେ କଟନରେ ମଧ୍ୟ ପ୍ରସ୍ତୁତ କରିକିରି ଆମେ ଏଇଟା ଓଡ଼ିଶାରେ ଆମେ ଏବେ ବର୍ତ୍ତମାନ ପ୍ରସିଦ୍ଧ ଲାଭ କରିଛୁ। ଧଳାପଥର ପରଦା ଏବଂ ହାବାସପୁରୀ ଡିଜାଇନକୁ ଇତିମଧ୍ୟରେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିସାରିଛି। କିନ୍ତୁ ମୟୂରଭଞ୍ଜର ଫୁଟା ଡିଜାଇନ ଏବଂ କେରଙ୍ଗ ବସ୍ତ୍ରକୁ ଜିଆଇ ଟ୍ୟାଗ୍ ମିଳିନାହିଁ। ଆମେ ବିଭାଗ ତରଫରୁ ଏଇ ଦୁଇଟି ଐତିହ୍ୟ ସମ୍ପନ୍ନ ଯେଉଁ ଫ୍ୟାବ୍ରିକ୍ସ ରହିଛି, ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆମେ ଏବେ ଆବେଦନ କରିବୁ।